ଆସୁଛି ବାତ୍ୟା, ବଢୁଛି ଭୟ, ବଢୁଛି ଆଶା ଆଶଙ୍କା। ବାତ୍ୟାକୁ ନେଇ ଚାରିଆଡେ ଭୟର ବାତାବରଣ, ଲୋକେ ଆତଙ୍କିତ। ଓଡ଼ିଶାର ଏହି ସବୁ ଜିଲ୍ଲାକୁ ରହିଛି ବାତ୍ୟାର ବିପଦ, ରୁହନ୍ତୁ ସାବଧାନ। ବାତ୍ୟା ମୁକାବିଲା କରିବାକୁ ବଡ଼ ଧରଣର ପ୍ରସ୍ତୁତି କରୁଛନ୍ତି ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା ଆଉ ବଢି ଚାଲିଛି ଆଶା ଆଶଙ୍କା। ଯାହାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ତାହା ଏବେ ସତ ହେବାକୁ ଯାଉଛି। 1999 ମହାବାତ୍ୟା ପରି ଏହି ବାତ୍ୟା ଏବେ ତାଣ୍ଡବ କରିବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଓଡ଼ିଶା ସରକାର ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଲୋକଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେବାକୁ ଯାଉଥିବାରୁ ତାଙ୍କୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାରି ଭିତରେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ପ୍ରଶାସନ ଆଲର୍ଟରେ ରହିଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ରାଜ୍ୟକୁ ଆସୁଥିବା ସବୁ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସରକାରଙ୍କର ଏମିତି ବାତ୍ୟା ପ୍ରସ୍ତୁତି ଦେଖିବା ପରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିବା ଅନୁମାନ କରାଯାଉଛି। ବିଦେଶୀ ପାଣିପାଗ ମଡେଲ ଓ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ସବୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛି। ଆସୁଥିବା ଏହି ବାତ୍ୟା 1999 ମହାବାତ୍ୟା ପରି ଶକ୍ତିଶାଳୀ ହେଉଥିବା ଆକଳନ କରିଛି ଆମେରିକାର ଜିଏଫଏସ୍ ମଡେଲ। ଓଡ଼ିଶା ମୁହାଁ ମଧ୍ୟ ହେଉଥିବାର ଆକଳନ କୁହାଯାଇଛି। ତେଣୁ ଓଡ଼ିଶାର ଲୋକଙ୍କ ମନରେ ମଧ୍ୟ ଛନକା ପଶିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି କହିଛନ୍ତି, ବଙ୍ଗୋପସାଗରରେ ଆଉ 2ଟି ଲଘୁଚାପ ହେବାର ଆକଳନ ହୋଇଛି। ସେପଟେ ବାତ୍ୟା ନେଇ ମଧ୍ୟ ଆମେରିକାର ଏକ ସଂସ୍ଥା ଆକଳନ କରୁଛି। କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା କେବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକ ଅରେଞ୍ଜ ଆଲର୍ଟରେ ରହିଛି। ବର୍ଷା ଅଧିକ ପରିମାଣରେ ହେବାର ସମ୍ଭାବନା ଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରଖିଛୁ। ପ୍ରକୋପ ବେଶୀ ହେଉ ଅବା କମ୍, ସେଥିପାଇଁ ମୁକାବିଲା କରାଯିବ। ଅନ୍ୟପକ୍ଷରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆଗକୁ ଏହା ଅବପାତରେ ପରିଣତ ହେବ। ଏହାପରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।